ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ନାରୀ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ପୁଷ୍ପାଞ୍ଜଳି ବିଶ୍ୱାଳ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଛୋଟିଆ କାହାଣୀଟିଏ। ହଁ, କାହାଣୀ କହିବା ଆଗରୁ ଆପଣମାନଙ୍କୁ ମୁଁ ପ୍ରଥମେ କହିବି, ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଯେଉଁମାନେ ଲାଇକ୍ କରିଛନ୍ତି ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ହଁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଅନୁରୋଧ କରୁଛି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଏଥର ଚାଲନ୍ତୁ ଶୁଣିବା କାହାଣୀ। ଗୋଟିଏ ଜଙ୍ଗଲରେ ଥରେ ନିଆଁ ଲାଗିଥିଲା। ନିଆଁ ଦେଖି ସବୁ ପକ୍ଷୀ ପଶୁ ଉଡ଼ି ପଳାଉଥିଲେ। ପଶୁମାନେ ମଧ୍ୟ ଜଙ୍ଗଲରୁ ପଳାଉଥିଲେ, ପକ୍ଷୀମାନେ ମଧ୍ୟ ଜଙ୍ଗଲରୁ ପଳାଉଥିଲେ। ସେହି ସମୟରେ ଗୋଟିଏ ଛୋଟ ପକ୍ଷୀଟିଏ ତା ଚୋଞ୍ଚରେ ପାଖରେ ଥିବା ପୋଖରୀରୁ ପାଣି ନେଇ ନିଆଁ ଉପରେ ଢାଳୁଥାଏ। ଅନ୍ୟ ପଶୁ ପକ୍ଷୀ ପଚାରିଲେ, ସେତିକି ସେତିକି ପାଣି ଢାଳିଲେ କ'ଣ ନିଆଁ ଲିଭିଯିବ? ସେହି ସମୟରେ ପକ୍ଷୀଟି ଉତ୍ତର ଦେଲା, ନିଆଁରେ ମୁଁ ପାଣି ଢାଳୁଛି, ମୋର ମୁଁ ପ୍ରୟାସ କରୁଛି, ଯେତେବେଳେ ବି ନିଆଁ ଲିଭିବ ତାପରେ ଇତିହାସରେ ମୋ ନାଁ ଛାପିବ କି ଗୋଟିଏ ପକ୍ଷୀ ନିଆଁ ଲିଭେଇବାରେ ଯୋଗଦାନ କରିଥିଲା। ସେତେବେଳେ ମୋତେ ବହୁତ ଖୁସି ମିଳିବ। ସେଇ ପକ୍ଷୀର କଥା ଶୁଣି ସବୁ ପଶୁ ପକ୍ଷୀ ଜଙ୍ଗଲରୁ ନଯାଇ ପାଣି ନେଇ ନିଆଁରେ ପକେଇଲେ। ଭଗବାନଙ୍କ ଆଶୀର୍ବାଦରୁ ସେହି ସମୟରେ ବର୍ଷା ହେଲା ଆଉ ନିଆଁ ଲିଭିଗଲା। ଏଥିରୁ ଆମେ ଜାଣିଲେ, ଚେଷ୍ଟା କଲେ, ସମସ୍ତେ ଏକଜୁଟ ହେଲେ ସବୁକିଛି କରିବା ସମ୍ଭବ ହେବ। ଅବିକା କହିଲେ ଦେଖି, ଏ କାହାଣୀରୁ ଆମେ କ'ଣ ଶିଖିଲେ? ଏ କଥାରୁ ଆମେ ଶିଖିଲେ, ଆମେ ସମସ୍ତେ ଏକଜୁଟ ହୋଇ ସରକାରଙ୍କ ସାଥ ଦେଲେ, ବାହାରକୁ ନ ଯାଇ ଘରେ ରହିଲେ ନିଶ୍ଚୟ କୋରୋନା ହାରିବ, ଆଉ ଆମ ସମସ୍ତଙ୍କ ନାଁ ଇତିହାସରେ ଲେଖା ହେବ, କୋରୋନା ଭଗେଇବାରେ ଆମ ସମସ୍ତଙ୍କର ଯୋଗଦାନ ଅଛି। ଆଉ ତାପରେ ଆମ ସମସ୍ତଙ୍କୁ ବହୁତ ଖୁସି ମିଳିବ, ଆଉ ଲାଗିବ ଆମେ ଘର ଭିତରେ ରହି ଦେଶ ପାଇଁ ବଡ଼ କାମଟିଏ କଲେ। ଆପଣମାନଙ୍କୁ ଯଦି ମୋର ଏ ଛୋଟ କାହାଣୀଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଘଣ୍ଟିଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଆଗାମୀ ଭିଡ଼ିଓଟିର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ହଁ, ଯିବା ଆଗରୁ ଶୁଣନ୍ତୁ, ମୁଁ ଯେତେବେଳେ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ ରଖିବି, ଏମିତି ଯେଉଁଟା ଯେଉଁଟା ଆପଣଙ୍କୁ ଜଣେଇବି ତାରି ଭିତରୁ ପ୍ରଶ୍ନ ପଚାରିବି, ଆଉ ସରଳ ପ୍ରଶ୍ନ ରହିବ। ଆପଣମାନେ ଉତ୍ତର ଦେଇ ପ୍ରାଇଜ୍ ଜିତିପାରିବେ। କିନ୍ତୁ ତା ପାଇଁ କମ୍ ସେ କମ୍ ଆମ ଚ୍ୟାନେଲର 100ଟା ସବସ୍କ୍ରାଇବର୍ ହେବା ଦରକାର। ତେଣୁ ଆପଣମାନେ ଆମ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯେତେ ଶୀଘ୍ର 100ଟା ସବସ୍କ୍ରାଇବର୍ ହେବେ, ସେତେ ଶୀଘ୍ର ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣମାନଙ୍କୁ କାହାଣୀଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏଥର ରହିଲି। Okay, bye.